ହ୍ୟାଲୋ ହାଏ ନମସ୍କାର। ଦେଖିଲେ ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ପାଗଟା ଦେଇଛି। କିନ୍ତୁ କାହିଁକି କେଜାଣି ଏ ମାସଟା ସାରା ଖାଲି 8 ଦିନିଆ ପାଳି ପଡ଼ୁଛି। ମାନେ ଆଜି ଧର ନନଭେଜ୍ ଖାଇଲେ, ପୁଣି 8 ଦିନ ପରେ ନନଭେଜ୍ ଖାଇବାକୁ ପଡ଼ୁଛି। ତ ଇଏ କ'ଣ କରିଛନ୍ତି? ପ୍ରନ୍ ଧରିକି ପଳେଇ ଆସିଛନ୍ତି। ଲାଷ୍ଟ ଟାଇମ୍ ଆଙ୍କୁ ପ୍ରନ୍ ତରକାରୀଟା ବହୁତ ବଢ଼ିଆ ଲାଗିଥିଲା, ତ ଆଜି ବି କହିଲେ ଟିକେ ପ୍ରନ୍ କରି ବନାଅ। ସୋ ମୁଁ ମସଲା ନେଇଯାଇଛି, ଯେମିତିକି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା କିଛି ଆଉ ଡାଲଚିନି, ଗୁଜୁରାତି। ପ୍ରନ୍କୁ ବି ଭଲ ଭାବରେ ଭାଜି ଭୁଜାକି ଥୋଇଦେଲି। ଦେନ୍ ଏବେ ମୁଁ ମୋର ତଳେ ସେଟଅପ୍ କରିନେଇଛି, କାରଣ ମୋତେ ଉପରେ ଆଉ ପୋଛାପୋଛି କରିବାକୁ ହଇରାଣ ହେବାକୁ ପଡ଼ୁନି। ଦେଖନ୍ତୁ, ମୁଁ କିଛି ଗୁଣ୍ଡ ମସଲା ନେଇଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ଆଉ ମିଟ୍ ମସଲା। ମୋତେ ସବୁଥିରେ ମିଟ୍ ମସଲା ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ତ ପ୍ରଥମେ କଡ଼େଇରେ କିଛି ତେଲ ଆଡ଼୍ କଲି। ଦେନ୍ ସେଥିରେ ମୁଁ ଡାଲଚିନି, ଗୁଜୁରାତି ପକାଇଛି ଫ୍ଲେଭର ଆସିବା ପାଇଁ। ତାକୁ ଭଲ ଭାବରେ ଭାଜିଲା ପରେ ମୁଁ ପିଆଜ ଆଡ଼୍ କରିଛି। ପିଆଜ ଭାଜି ହେଲା ପରେ ଟମାଟୋ ଏବଂ ତାପରେ ମସଲା ଏବଂ ତାପରେ ନେଇଥିବା ଯେତକ ଗୁଣ୍ଡ ମସଲା ମୁଁ ନେଇଥିଲି, ସେସବୁ ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ କଷି ଦେଉଛି ଏବଂ ଏବେ ଆଡ଼୍ କଲି କିଛି ଲୁଣ। ଦେଖନ୍ତୁ, ରୋଷେଇ କରିବା ଭିତରେ ପାଗକୁ ଦେଖନ୍ତୁ ଟିକେ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ପଛକୁ ଆସିକି ଦେଖିଲା ବେଳକୁ ମ୍ୟାଡ଼ାମ୍ ମାନଙ୍କର ଡ୍ୟାନ୍ସ ଚାଲିଛି। ବାସ୍, ଆଉ ଆଙ୍କର କ'ଣ ଦରକାର? ତ ଏତିକି ଭିତରେ ମୋର ମସଲା କଷି ହେଇସାରିଲାଣି। ଦେଖନ୍ତୁ, ସାଇଡ଼କୁ ତେଲ ବି ପଳେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଆମର ଆଳୁକୁ। ଆଳୁକୁ ପକାଇକି ଭଲ ଭାବରେ କଷିଦେବା। ତାପରେ ଆମେ ଆଡ଼୍ କରିବା କିଛି ପାଣି। ପାଣି ଦେଇକି ଆଳୁକୁ ଟିକେ କଷିବା। କଷି ହେଇସାରିଲା ପରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ 60-70% ହେଲା ଭିତରେ ଆପଣ ଚିଙ୍ଗୁଡ଼ି ତା ଦେହରେ ପକାଇଦେବେ, କାରଣ ଚିଙ୍ଗୁଡ଼ିର ଫ୍ଲେଭରଟା ବି ତରକାରୀରେ ଆସିବା ଦରକାର ନା, ନହେଲେ ଖାଲି ଖାଲି ଲାଗିବ, ଭଲ ଲାଗିବନି ତରକାରୀଟା। ଯେ ଯାକେ ଚିଙ୍ଗୁଡ଼ିର ଫ୍ଲେଭରଟା ନ ଆସିଛି, ତା'ର ସ୍ୱାଦ ହିଁ ଆସିବନି। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ତ ଏବେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି। ଧନିଆ ପତ୍ର ନଥିଲା, ଆପଣ ପାଖେ ଯଦି ଅଛି ଆପଣ ପକାଇ ପାରିବେ। ବାବୁ ଆମର ଚିଙ୍ଗୁଡ଼ି ଧରି ଦେଇକି କୁଆଡ଼େ ପଳେଇଲେ। ତ ଆଉ କହିବି ଥିଲି ତାଙ୍କ, ବଟ୍ ତାଙ୍କର ମନ ନାହିଁ ଆଣିବା ପାଇଁ। ତ ତାଙ୍କ ପାଇଁ ମୁଁ ବାଢ଼ୁଛି। ଦେଖନ୍ତୁ, 3ଟାରୁ ଚିଙ୍ଗୁଡ଼ି ସେ ଅଧିକ ଖାଇବେ ନାହିଁ, ଯେତେ ଆପଣ ବାଢ଼ି ଦିଅନ୍ତୁ ତଥାପି ହେବନି। ତ ଚାଲନ୍ତୁ ଏନ୍ଜୟ କରିବା।